ନମସ୍କାର, welcome to smart ଗୃହିଣୀ। ବର୍ଷା ଦିନରେ ମକା ଖାଇବା ମଜା ହିଁ ଅଲଗା ଥାଏ। ତେଣୁ ଆଜି ବର୍ଷା ଦିନର ରେସିପି ମକା ସିଝା ଓ ମକା ପୋଡ଼ା ତିଆରି କରିବା ଦେଖିବା। ପ୍ରଥମେ ମକା ସିଝା କରିବା ଦେଖିବା। ଏଥିପାଇଁ ଏଭଳିଆ ଏକଦମ କଅଁଳ ମକା ନେବା ଆଉ ଏହାର ଚୋପା କାଢ଼ି ଦୁଇ ଫାଳ କରି ରଖିବା। ପ୍ରେସର କୁକରରେ ମକା ଓ ପାଣି ପକାଇଦେବା। ମକା ଅଧା ବୁଡ଼ିଲା ପର୍ଯ୍ୟନ୍ତ ପାଣିକୁ ପକାଇ ଅଳ୍ପ ଲୁଣ ଓ ଅଳ୍ପ ଗୁଡ଼ ପକାଇଦେବା। ଗୁଡ଼ ବଦଲାରେ ଆପଣ ଚିନି ପକାଇ ପାରିବେ। ତାପରେ ଢାକୁଣି ବନ୍ଦ କରି ହାଇ ଫ୍ଲେମ୍ରେ ଗୋଟେ ଓ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଆସିଲା ପର୍ଯ୍ୟନ୍ତ ଏହାକୁ ଭଲସେ ସିଝାଇଦେବା। ଏହା ସିଝିଲା ଭିତରେ ଚାଲନ୍ତୁ ମକା ପୋଡ଼ିଆ ଦେଖିବା। ଏଥିପାଇଁ ଏପରି ଅଳ୍ପ ହାର୍ଡ଼ ବା ଟିକେ ଟାଣ ଥିବା ମକା ନେବା। ବେଶୀ କଅଁଳ ମକା ପୋଡ଼ିଲେ ଭଲ ଲାଗେ ନାହିଁ। ଏହାକୁ ମୁଁ ଗ୍ୟାସ୍ରେ ପୋଡ଼ି ଦେଖାଉଛି। ଲୋ ଫ୍ଲେମ୍ରେ ପ୍ରଥମେ ମକାକୁ ଚାରିଆଡ଼େ ଏପରି ବୁଲି ଦିଅନ୍ତୁ। ତଳରୁ ଉପର ପର୍ଯ୍ୟନ୍ତ ଏପରି ଚାରିଆଡ଼େ ବୁଲେଇ ବୁଲେଇ ପୋଡ଼ିଲେ ଏହା ଭଲ ଭାବେ ଚାରିଆଡ଼େ ଭଲସେ ସିଝିଥାଏ। ତାପରେ ଏପରି ଓଲଟେଇ ଦେବା। ଓଲଟେଇକି ପୁଣି ରାଉଣ୍ଡ ରାଉଣ୍ଡ କରି ବୁଲେଇବା। ଏପରି ଚାରିଆଡ଼େ ବୁଲେଇ ପୁଣି ସେ ଓଲଟେଇ ଦେଇ ମକାକୁ ପୋଡ଼ିଲେ ଚାରିଆଡ଼େ ଭଲ ଭାବେ ସିଝିଥାଏ ଓ ଟେଷ୍ଟ ବି ଭଲ ଲାଗିଥାଏ। କିଛି ସମୟ ପରେ ଦେଖିବେ ମକାର ଏପରି ଫାଟ ଦେଖାଯିବ ଓ ଚଡ଼ ଚଡ଼ ସାଉଣ୍ଡ ହେବ। ଏଥିରୁ ଜାଣିବା ଆମର ମକା ପୋଡ଼ା ହେଇସାରିଛି। ଓ ଯେଉଁଠି ଅଳ୍ପ ଅଳ୍ପ କଞ୍ଚା ଦେଖାଯାଉଛି ମଞ୍ଜି, ସେଠି ଏଇଭଳିଆ ପୁଡ଼େଇ ଦେବା। ଦେଖନ୍ତୁ, ହେଇସାରିଛି। ତାପରେ ଛୋଟ ଖଣ୍ଡ ଲେମ୍ବୁର ମଞ୍ଜି କାଢ଼ି ରଖିବା। ବ୍ଲାକ୍ ସଲ୍ଟ ବା କଳା ଲୁଣ ନେଇ ଚାରିଆଡ଼େ ଭଲସେ ସ୍ପ୍ରେ କରିଦେବା। ତାପରେ ଏଇ ଲେମ୍ବୁକୁ ଏପରି ଚାରିଆଡ଼େ ଲଗାଇଦେବା। ଆମର ଚଟପଟା ମକା ପୋଡ଼ା ତିଆରି ହେଇଗଲା। କୁକରର ଖାପ ଆସିଯାଇଛି, ମକା ବି ଭଲସେ ସିଝିଯାଇଛି। ଏହାକୁ ପ୍ଲେଟ୍ରେ କାଢ଼ି ପାଣି ଏପରି ପକାଇଦେବା। ଖାଇବା ସମୟରେ ଏହି ମକା ପାଣିକୁ ଏପରି ସିପ୍ କରି ଖାଇବା, ଯାହାଦ୍ୱାରା କି ମକା ଜଲ୍ଦି ହଜମ ହେଇଯାଇଥାଏ। ଆପଣ ବି ବର୍ଷା ଦିନରେ ଏହି ମକା ସିଝା ଆଉ ମକା ପୋଡ଼ାର ମଜା ନିଅନ୍ତୁ। ଯଦି ଏହି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।